ପଶ୍ଚିମ ଓଡ଼ିଶା ପରେ ପୁଣି ଦକ୍ଷିଣ ଓଡ଼ିଶା ଚାଷୀମାନଙ୍କର ସମସ୍ୟା ଦିନକୁ ଦିନ ଲାଗି ରହିଥିବା ବେଳେ ବର୍ତ୍ତମାନ ସମୟରେ ଟୋକେନ୍ ସମସ୍ୟା ଏବଂ କଟନୀ ଛଟନୀ ଏଭଳି ଭାବରେ ସମସ୍ୟାକୁ ନେଇକି ଚାଷୀମାନେ ବିଭିନ୍ନ ବ୍ଲକର ଗଞ୍ଜାମ ଜିଲ୍ଲାର ବିଶେଷ କରିକି ଯେଉଁ ଟୋକେନ୍ ଯେଉଁମାନଙ୍କୁ ମିଳୁଛି ସେମାନଙ୍କର ନା ଧାନ ଉଠାଯାଉଛି ସେମାନଙ୍କର ଅଖା କଥା କହିବା ଏ ସବୁ ସମସ୍ୟାକୁ ନେଇକି ବର୍ତ୍ତମାନ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ପରିସର ଘେରାଉ କରିଛି ଗଞ୍ଜାମ ଜିଲ୍ଲା ବିଜେପି ଯେ ଯେଉଁଭଳି ଭାବରେ ଚାଷୀଙ୍କ ସମସ୍ୟା ପିଛା ଛାଡ଼ୁନି ଅନ୍ୟପଟେ ସରକାର କାହିଁକି ଚାଷୀଙ୍କ ସମସ୍ୟାର ସମାଧାନ କରୁନାହାନ୍ତି ସେ ଦିଗରେ ମଧ୍ୟ ଦୃଷ୍ଟିଗୋଚର କରୁଛି ଅନ୍ୟପଟେ କାହିଁକି ଏଭଳି ଭାବରେ ଅସୁବିଧା ବର୍ଷକୁ ବର୍ଷ ଲାଗି ରହୁଛି କଟନୀ ଛଟିଙ୍ଗର ପ୍ରାସଙ୍ଗିକତା ଆସୁଛି ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେପିର ପ୍ରତ୍ୟେକଟି ସଦସ୍ୟ ଆଲୋଚନା କରିବା ଆଜ୍ଞା କ'ଣ କହିବେ ଏ ସମସ୍ୟା ଆଜିର ନୁହଁ ବର୍ଷକ ପରେ ବର୍ଷକ ଏ ସମସ୍ୟା ଲାଗି ରହୁଛି ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ପୁଣି ସରକାର ଚେତୁଛନ୍ତି ପୁଣି ଆଉ ଥରେ ସରକାର ଚୁପ୍ ହୋଇଯାଉଛନ୍ତି ଏ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଧାନ କିଣାରେ ବିଫଳ ହୋଇଛି ରାଜ୍ୟ ସରକାର କେବଳ ଲୋକଙ୍କୁ ଚାଷୀଙ୍କୁ ଭୂଆଁ ବୁଲାଉଛନ୍ତି ଆଜି ଦେଖିବେ ଯେ କୌଣସି ମଣ୍ଡି କାମ କରୁନାହିଁ ଆଜି ଚାଷୀ ହନ୍ତସନ୍ତ ହୋଇକି ବସିଛି ଧାନ ମୁଠାଏ ବିକିବା ପାଇଁ ତାର ଟୋକେନ୍ ଆସିଛି କିନ୍ତୁ ସାସ୍ ମାସ୍ ମିଲର୍ମାନଙ୍କର ଚକ୍ରାନ୍ତରେ ସେ ଆଜି ଫସିଯାଇଛି ତାର କଟନୀ ଛଟନୀ କହୁଛି 10 କେଜିର ଅଧିକା କଟାଯାଉଛି ତା ସହିତ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆମର ନିର୍ଦ୍ଧାରଣ କରିଛନ୍ତି ଯେଉଁ ମାନ ପଇସା ସେ ପଇସା ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀକୁ ମିଳୁନାହିଁ ଆଜି ମଧ୍ୟ ଚାଷୀ ହନ୍ତସନ୍ତ ହେଉଛି ଆଜ୍ଞା ଭାଗ ଚାଷୀର ଗୋଟେ ବଡ଼ ପ୍ରାସଙ୍ଗିକତା ରହିଛି କାହିଁକି ନା ଭାଗ ଚାଷୀଙ୍କର ନାମକରଣ ତ ହୋଇପାରିଲା ନାହିଁ ସେମାନଙ୍କୁ କେମିତି କ'ଣ ସହାୟତା ମିଳିବ ଦେଖନ୍ତୁ ପ୍ରକୃତରେ ଭାଗ ଚାଷୀ ହିଁ ଚାଷୀ ଜମି ମାଲିକଙ୍କର ଭାଗ ଚାଷୀ ଚାଷ କରନ୍ତି କିନ୍ତୁ ଧାନ ବିକିଲା ବେଳେ ଯାହା ନାଁରେ ପଟା ଅଛି ସିଏ ଧାନ ବିକି ଲାଭ ଖାଉଛି ବହୁତ ଜମି ବନ୍ଦର ଜମି ପଡ଼ିଆ ଜମି ପଡ଼ିଆ ପଡ଼ିଛି ସେ ଜମି ଯାହାର ପଟା ନାଁରେ ଧାନ ଉଠାହେଉଛି ଭାଗ ଚାଷୀ କେତେବେଳେ ବିକେ ତାର ହକ୍ ସିଏ ପାଇପାରୁନି ପ୍ରକୃତ ଚାଷୀ ଭାଗ ଚାଷୀ ଭାଗ ଚାଷୀ କଥା ସରକାର କେବେ ଚିନ୍ତା କଲେନି ଆଉ ସିଏ ତ ପଞ୍ଜୀକୃତ ହେଲାନି ଧାନ କେତେବେଳେ ବିକିବ ତାର 868 ଟଙ୍କା କ'ଣ 75 କେଜି ପାଇଁ 1410 ଟଙ୍କା କିନ୍ତୁ 1000 ଟଙ୍କା 1100 ଟଙ୍କାରେ ସିଏ ବିକିବାକୁ ବାଧ୍ୟ ହେଉଛି ତା ପରିବାର ପୋଷିବା ପାଇଁ ବହୁତ କଷ୍ଟ ହେଉଛି ଚଷା ଲକ୍ଷେ ଯିବ ପୋଷା କିନ୍ତୁ ଆଜି ଚଷା ତଳି ତଳାନ୍ତ ହେଲାଣି ତା କଥା କୌଣସି ସରକାର ବୁଝିହେବ ନାହିଁ ଚାଷୀ ଯଦି ଏକ ହେବ ଜାଗିବ ତାହେଲେ ତା ହକ୍ ପାଇଁ ସେ ଯଦି କହିବ ତାକୁ ତାର ହକ୍ ମିଳିପାରିବ ଆଜ୍ଞା ପଶ୍ଚିମ ଓଡ଼ିଶା ପରେ ସାରା ଦକ୍ଷିଣ ଓଡ଼ିଶାରେ ଏମିତି ସମସ୍ୟାର ସମ୍ମୁଖୀନ ହେଲେଣି ଚାଷୀମାନେ ରାତି ରାତି ଧାନ ମଣ୍ଡିରେ ବସୁଛନ୍ତି ଅନ୍ୟପଟେ ଯାହା ପାଖରେ ବି ଟୋକେନ୍ ଅଛି ସେମାନଙ୍କର ମଧ୍ୟ ଧାନ ସଂଗ୍ରହ କରାଯାଉନି ଯିଏ ଟୋକେନ୍ରେ ଧାନ ଦେଇଛି ସେ ବିକ୍ରି କରିପାରୁନାହାନ୍ତି ଏ ସବୁ ସମସ୍ୟାର ସମାଧାନ ଏମିତି ଋତୁ ଆସିଲେ ଏଇ ଦାବି ଉପସ୍ଥାପନ ହେଉଥିବ ସରକାର ଶୁଣୁଥିବେ ସରକାର ଚେତୁଥିବେ ପୁଣି ଆଉ ଥରେ ସାଇଲେନ୍ସ ରହିଯାଉଥିବେ କେମିତି ଦେଖନ୍ତି ପ୍ରକୃତ କଥା ହେଲା ଏଠି ଯେଉଁ ଓଡ଼ିଶା ସରକାର ଚାଲିଛି ଏଇଟା ଗୋଟେ ଚାଷୀ ବିରୋଧୀ ଚାଷୀ ମାରଣ ସରକାର ଏଇଟା ନହେଲେ ଚାଷୀମାନେ ଯେଉଁ କଷ୍ଟାର୍ଜିତ ଯେଉଁ ଧାନ ଅମଳ କରୁଛନ୍ତି ତାକୁ ଯଦି ଠିକ୍ ରେଟ୍ ପାଇବେନି ତାହେଲେ ଚାଷୀ ଚଳିବେ କେମିତି ମୋଦି 1868 ଟଙ୍କା MSP ଦେଉଛନ୍ତି ପଇସା ତ ଦେଉଛନ୍ତି ମୋଦି ୟାଙ୍କୁ ପଇସାକୁ ଠିକ୍ ଟାଇମ୍ରେ ଦେବାରେ ଅସୁବିଧା କ'ଣ ଅଛି ତେଣୁ ଟାଳଟୁଳ ନୀତି ଅବଲମ୍ବନ କରିକିରି ଚାଷୀମାନଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ହେଉଛି ମୁଁ ସରକାରଙ୍କର ଯାଇଛି ବୋଲି କହିକିରି ଫିଲ୍ଅପ୍ ହେଇନି ବୋଲି କହିକିରି ଅନ୍ୟ ଜିଲ୍ଲାରୁ ଧାନ କିଣିବେ ଟ୍ରାନ୍ସପୋର୍ଟେସନ ପଇସା ଖାଇ ଏଇ ଯେଉଁ ଧାନକୁ ସେମାନେ ଦେଖେଇବେ MSPରେ କେଉଁ ଧାନକୁ ଯେଉଁ ଧାନକୁ ଅଭାବୀ ବିକ୍ରିରେ କିଣୁଛନ୍ତି ଚାଷୀମାନଙ୍କ ଠାରୁ ଟାର୍ଗେଟ୍ ନାହିଁ ବୋଲି କହିବେ ଚାଷୀ କ'ଣ କରିବ ବାଧ୍ୟ ହୋଇକିରି ଯିବ ଦଲାଲମାନଙ୍କୁ ବିକିବ କମ୍ ରେଟ୍ରେ ସେ ଧାନକୁ ଟୋକେନ୍ ମିଳିଛି ନା ଯଦିଓ ଟାର୍ଗେଟ୍ କଥା କହିବା ଟୋକେନ୍ ତ ମିଳିଛି ଟୋକେନ୍ ମିଳିଲେ କ'ଣ କହିବୁ ଆମର ଏ ଯେଉଁ ମିଲ୍ ମାନେ ଯେତିକି ପଇସା ଡିପୋଜିଟ୍ କରିବା କଥା କରିକିରି ତାଙ୍କର 5 ଗୁଣ ଧାନ ସେମାନେ କିଣିପାରିବେ ସେତିକି ସେମାନେ କରୁନାହାନ୍ତି ତେଣୁ ତାଙ୍କର ଟାର୍ଗେଟ୍ ରହୁନି ମାନେ ମିଲର୍ଙ୍କ ମଧୁଚନ୍ଦ୍ରିକା ମିଲର୍ ଆଉ ଦଲାଲମାନଙ୍କର ମଧୁଚନ୍ଦ୍ରିକା ନିଶ୍ଚିତ ଭାବେ ଗୋଟେ ସଙ୍ଗୀନ ଅଭିଯୋଗ ରହୁଛି ମିଲର୍ ଏବଂ ଦଲାଲମାନଙ୍କର ମଧୁଚନ୍ଦ୍ରିକା ଆଜ୍ଞା ସମସ୍ୟା ଯେତେବେଳେ ଦିନକୁ ଦିନ ଲାଗି ରହୁଛି ଆପଣମାନେ ମଧ୍ୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଫୋରମ୍ରେ ମଧ୍ୟ ଦାବି ଜଣାଇଛନ୍ତି କିନ୍ତୁ ସରକାର କେବେ ଚେତିବେ କାହିଁକି ନା ଋତୁ ପରେ ତ ଋତୁ ଯାଉଛି ବର୍ଷକ ପରେ ବର୍ଷ ଯାଉଛି ଏମିତି ସରକାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଦେଖନ୍ତୁ ଏ ବିଜୁ ଜନତା ଦଳ ସରକାର ଚାଷୀମାନଙ୍କର ହିତରେ କେବେ ହେଲେ ନଥିଲେ ଇଏ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କରନ୍ତି କିନ୍ତୁ ଚାଷୀମାନଙ୍କୁ ଯେତେବେଳେ ଧାନ ନେଉଛନ୍ତି ମଣ୍ଡିକି ଧାନ ନେଲାବେଳେ ତାଙ୍କେ ଠିକ୍ରେ ଲୋକଙ୍କୁ ଚାଷୀଙ୍କୁ ତାଙ୍କର ପଇସା ଦେଉନାହାନ୍ତି ଚାଷୀକୂଳ ହତାଶ ଆଜି ଚାଷୀକୂଳ ଦିଗହରା ହୋଇଛି ଓଡ଼ିଶା ସାରା ଦିଗହରା ହୋଇଯାଇଛନ୍ତି ଚାଷୀକୂଳ ଗଞ୍ଜାମ ଜିଲ୍ଲା ଗୋଟେ ପ୍ରମୁଖ ଚାଷ ପ୍ରଧାନ ଜିଲ୍ଲା କିନ୍ତୁ ଚାଷୀମାନେ ଯେତେବେଳେ ଏଇଭଳି ଭାବରେ ମୁଣ୍ଡଝାଳ ତୁଣ୍ଡର ମାଡ଼ିକି ବର୍ଷର ପରିଶ୍ରମ ଏତେ କ୍ଷତି ସହୁଛନ୍ତି ତା ପରେ ବି ସରକାର ଚେତୁନାହାନ୍ତି ସରକାରଙ୍କ ଚେତିବାର ଇଚ୍ଛା ଶକ୍ତି ନାହିଁ ଏକ ବିରାଟ ଜିଲ୍ଲା ଗଞ୍ଜାମ ଜିଲ୍ଲା 15 ସେଗମେଣ୍ଟ ବହୁତ ସରକାରୀ ଅଫିସର ଆଉ ମିଲର୍ଙ୍କ ସମସ୍ୟା ଚାଷୀ ସରକାରୀ ଏମ୍ପ୍ଲୟି କଲେକ୍ଟରଠୁ ଆରମ୍ଭ କରି FCIର ଅଫିସରମାନେ ଏବଂ ସିଭିଲ୍ ସପ୍ଲାଇ ଅଫିସର ମିଲ୍ ମାଲିକ ଭିତରେ ଗଞ୍ଜାମରେ ଏ ପ୍ରକାର ଗୋଟେ ମଧୁଚନ୍ଦ୍ରିକା ହେଇଛି ବହୁତ ବାର ଆମେ କଲେକ୍ଟରଙ୍କୁ RDCକୁ ମେମୋରାଣ୍ଡମ୍ ଦେଲୁଣୁ ଯେ MSPରେ କିଣାଯାଉ
चाषी को तांक जगार किण जाऊ किंतु से समस्या आज पर्यंत समाधान है। भाग चाषी कथा कहतु जो मान बाहर पटा अच्छे से तार पैसा नौ एम एस पी चाउल धान किणे जाऊनि सोसाइटी मंडी एमएसपी गोटे प्रसंग कथा मैडम जदि जमी को जी वर्तमान धान पड़ रही जमीन सरकार एमती देखुं कि ना कहीं पश्चिम ओडिशार एमती गुरुतर अभियोग आसूला बीजेपी यहाँ बड़ प्रासंगिकता कर दक्षिण ओडिशार स्थित बर्तमान सेमती बेहाल होगाक लगी। आश्चर्य लगुच आमरी जिले में 80% हूँ चाषी एवं आज चाषी जो भाई भाव में मान मारण नीति सरकार करी प्रति जो भाई भाव में विरोध नीति सरकार करी मानकर धान एम एस पी रेट ना उठा जाने दलाल मानकर जो भाई भाव में शिकार होती जो भाई भाव में हंतसंत हो सरकार यह देखी आखि बुझिकी रोचान पुणी कुंभीर कांदा कांदुंज आमर राज्य मान केन्द्र सरकार ठीक भावे माने उसुना चावल उठो ना हंदी केंद्र सरकार धान नो ना धान को नहीं कि चावल रो प्रासंगिकता मध्य सरकार मध्य एबळी भाव रे विरोधी मान को घेरी थिले पूर्वरु आज्ञा चासी मान को सहित आपण जड़ित रहउचंती रंभाटु आरंभ करिकि छत्रपुर ब्लॉक जाय आ सेही अंचल रे विशेष भाव चासी मान को समस्या मध्य उपजि थाय किमिति देखंती मोबाइल साइलेंट कर दे किमिति देखुचंती विशेष करी गंजाम ब्लॉक रे बेसी चासी से बर्तन मुझे वीडियो देखी आसली आमर साधारण से गंजाम ब्लॉक में बर्तमान मंडी खोल ना बर्तमान कौन करेंगे मंडी खोल ना चाषी मैंने हंतसंत बर्तमान एवं रवि फसल पखेल पिलानकर परिवार विभिन्न खर्च भरण करेंगे से चिंतार अच्छे बर्तमान निश्चित भाव जमीक आम आलोचना करूँ आलोचनार प्रासंगिकता गुरुत्व बहन करग को दक्षिण ओडिशार स्थित बेहाल होगा जाऊँगी चाषी समस्या को लेकिन गोटे पटे टोकेन समस्या अन्य पटे कटनी छटनी गोटे आउ गोटे पटे अखा कथा कहिबा ट्रांसपोर्टिंग कथा कहिबा ए सबु समस्या को लेकिन राज्य सरकार हुंतु जिला प्रशासन हुंतु दृष्टि देवार आवश्यकता रही नहले पश्चिम ओडिशा भली अनुरूप भावे दक्षिण ओडिशार स्थिति बेहाल हेब। ब्रह्मपुर कैमेरा पर्सन शुभेन्दु सहित पीतांबर नाहक अर्गस न्यूज़।